ବର୍ତ୍ତମାନ ସମୟରେ ଚାଷ ପ୍ରତି ମୁହଁ ଫେରାଉଛନ୍ତି ଚାଷୀ, କାରଣ କେତେବେଳେ ଅଭାବୀ ବିକୃତ ଆଉ କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଉଜାଳି ଦେଉଛି ଚାଷ। ହେଲେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ କଣାସ ପଞ୍ଚାୟତ ଉଦୟପୁର ଗ୍ରାମର ପ୍ରଶାନ୍ତ କୁମାର ରାଉତ ନାମକ ଜଣେ ଯୁବକ ଏମିତି ଏକ ଚାଷର ତରିକା ଆପଣେଇଛନ୍ତି ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଧଳା ଘୁଷୁରୀ ଚାଷ କରି ବାର୍ଷିକ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ପ୍ରଶାନ୍ତ। ପାଠପଢ଼ା ଶେଷ ପରେ ଚାଷ କରି ଆତ୍ମନିର୍ଭରଶୀଳ ହେବାକୁ ମନସ୍ଥ କରିଥିଲେ। ଦିନେ ୟୁଟ୍ୟୁବରେ ବିଭିନ୍ନ ଚାଷ ବିଷୟରେ ଦେଖୁ ଦେଖୁ ଧଳା ଘୁଷୁରୀ ଚାଷ ପ୍ରତି ଆକୃଷ୍ଟ ହୋଇଥିଲା। ପରେ ଜଣେ ସମ୍ପର୍କୀୟଙ୍କ ସହଯୋଗରେ ଚାଷ ସମ୍ପର୍କରେ ବୁଝିବା ପରେ ନିଜ ଗାଁ ନିକଟରେ 2 ଏକର ଜମିରେ ଏକ ଫାର୍ମ କରି ଧଳା ଘୁଷୁରୀ ଚାଷ ଆରମ୍ଭ କରିଥିଲେ। ପ୍ରଥମେ 10ଟି ଧଳା ଘୁଷୁରୀ ଆଣିଥିଲେ। ଏବେ ଧୀରେ ଧୀରେ ଘୁଷୁରୀଙ୍କ ସଂଖ୍ୟା ବଢିବା ସହ ରୋଜଗାରର ବାଟ ମଧ୍ୟ ଫିଟିଛି। ଏବେ ଏହି ଫାର୍ମରେ 150ରୁ ଅଧିକ ଘୁଷୁରୀ ଅଛନ୍ତି। ଧଳା ଘୁଷୁରୀ ଚାଷ କରି ପ୍ରଶାନ୍ତ ବାର୍ଷିକ ପାଖାପାଖି 22 ଲକ୍ଷରୁ 27 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଆମ ଘୁଷୁରୀ ଫାର୍ମ ହେଉଛି 4 ବର୍ଷ ହେଲା ଫାର୍ମଟି ହେଉଛି। 4 ବର୍ଷ ତଳେ ବାପା 10ଟି ଘୁଷୁରୀ ଆଣି ରଖିଥିଲେ, ଯାହାଫଳରେ କି ଅନେକେ 100ଟି ଘୁଷୁରୀ କ୍ରସ୍ କଲାନ୍ତି। ତେଣୁ ପ୍ରତି 4 ମାସରେ ଥରେ ବିକ୍ରି ହେଉଛି, ବାହାର ରାଜ୍ୟରୁ ଆସି ନେଉଛନ୍ତି ଘୁଷୁରୀ, ଯାହାକି ରାଞ୍ଚି କୋଲକାତା ଏପରି ଇଏରୁ ଆସିକି ନେଉଛନ୍ତି। ପ୍ରତ୍ୟେକ ଘୁଷୁରୀ ପାଖାପାଖି 2-3 କୁଇଣ୍ଟାଲ ଓଜନ ଅନୁସାରେ ଯାଉଛନ୍ତି। ଆଉ ମୁଁ ଦେଖିବାରେ ଏ କାମଟା ହେଉଛି କମ୍ ପରିଶ୍ରମରେ ଅଧିକ ଲାଭଜନକ ବୃତ୍ତି। ଘୁଷୁରୀ 6 ମାସକୁ ଥରେ 8ରୁ 12ଟି ପର୍ଯ୍ୟନ୍ତ ଛୁଆ ଦେଇଥାଏ। କମ୍ ଦାନା ଚୁନି ବ୍ରନ୍ ସୋୟା ଖାଇ 6ରୁ 7 ମାସ ମଧ୍ୟରେ ଗୋଟିଏ ଘୁଷୁରୀ 100 କିଲୋ ପର୍ଯ୍ୟନ୍ତ ହୋଇଥାଏ। 2 ଟାଇମ୍ ଖାଦ୍ୟ ଦିଆଯାଏ, 2 ଟାଇମ୍ ଗାଧୁଆ ବି ଦିଆଯାଏ, ତା'ର ପାଣି ଫାଣି ମଟର ଲଗାଇ ପାଣି ପରିଷ୍କାର ପୁରା କରାଯାଏ, ରହିଲେ 4-5 ବର୍ଷ ରହିଯାଏ। ଗୋଟିଏ ଘୁଷୁରୀ 12ରୁ 20 ହଜାର ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଥିବା ବେଳେ ବିଭିନ୍ନ ରାଜ୍ୟର ଗ୍ରାହକ ଆସି ଏଠାରୁ ଘୁଷୁରୀ ନେଇଯାଆନ୍ତି। ବର୍ତ୍ତମାନ ପଶ୍ଚିମବଙ୍ଗ ସମେତ ରାଞ୍ଚି ଆଦି ବିଭିନ୍ନ ରାଜ୍ୟକୁ ଏଠାରୁ ଘୁଷୁରୀ ବିକ୍ରି କରାଯାଉଛି। ଘୁଷୁରୀ ବିକ୍ରି କରି ମାସକୁ ପାଖାପାଖି 1.5 ଲକ୍ଷ ଟଙ୍କା ଲାଭ କରୁଛନ୍ତି ପ୍ରଶାନ୍ତ। ଅସ୍ତରଙ୍ଗ ଅଞ୍ଚଳରେ ପ୍ରଥମେ ଏହି ଧଳା ଘୁଷୁରୀ ଚାଷ କରି ସ୍ଥାନୀୟ ଅଞ୍ଚଳରେ ପ୍ରଶାନ୍ତ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଚାଷ ପ୍ରତି ବିମୁଖ ହେଉଥିବା ଆଜିର ଯୁବପିଢ଼ିଙ୍କ ପାଇଁ ପ୍ରଶାନ୍ତ ଉଦାହରଣ ସାଜିଛନ୍ତି। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର ଷ୍ଟୁଡିଓ।